अन्नदाता अन्नदाता तुम अन्नदाता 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 तुम अन्नदाता मुंड छाड़ तुंडरे मारी फड़ाए मणि मुकुता तुम साथी से दिन राति खटी दिए खुशी र बारता अन्नदाता अन्नदाता तुम अन्नदाता प्रणाली रे चाष करिले सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञान र आलोक आगे निए अन्नदाता ओडिया चाषी को भारत मार मुकुट करिबा लागी सदा सर्वदा करी जागृत सहाय हुए अन्नदाता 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 तुम अन्नदाता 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 तुम अन्नदाता नमस्कार नुआ सकाळरे सबु चासी भाई भोनी मानको अन्नदातार एक नूतन अध्याय को मु बन्दिता स्वागत करूची एबे आसंत जीवा कार्यक्रम को जानि नेबा मुख्यांश गुडीक आंबो बगीचार केतेक जत्न ओ परिचालना बर्षा दिने गाई ओ छेळीक जत्न जेकोणसी चाष करिबाकु हेले सेथिपाई सठिक परिचालना व्यवस्था अपरिहार्य एबे आम राज्यरे अनेक चाषी व्यावसायिक भित्तिरे आंब चाष आरंभ कलेणी एहि फसलरु अधिक अमल पाइबाकु हेले गछरु फल अमल हेबा परे काट छांट करिबा एवं खत सार प्रयोग करिबा जरूरी होइथाय प्रथमे जून किंबा जुलाई मास एवं द्वितीय थर सेप्टेम्बर किंबा अक्टोबर तेणु जेऊं बगीचा गुडीकरु आंब अमल होइगलाणी सेठारे एबे केतेक जत्न आउ परिचालनार आवश्यकता रहिछि ठीक एही विषय को नहीं आमर एही प्रस्तुति आम राज्य चाषी भाई माने प्राय आंब गछरे सार दियंती नाही जदि आमे नियमित भाव में सार प्रयोग करिबा आंब गछरे ताले निश्चित भाव में आम अधिक अमल पाइबा संगे संगे प्रचुर लाभ मध्य पाइपरिबा आंब गछ प्राय प्रति वर्ष 750 ग्राम जवक्षारजान 500 ग्राम फस्फरस एवं 750 ग्राम पटास आवश्यक करिथाय जदि एहा को आमे यूरिया सार एवं सुपर फस्फेट सार एवं पटास सार आकार रे दबा को चाहिबा ताहाले प्रति वर्ष आम को गोटे फलंती आंब गछरे प्राय 1.5 केजी यूरिया 2 केजी सुपर फस्फेट सार एवं 1.5 केजी पटास सार दबा को पड़िथाय आंब गछरे आम को मिश्रित अनुसार 100 ग्राम लेखाए दबाकु पड़िबो आउ गोटे कथा कहिबी चासी भाई मानुकु आमर आंब गछरे सार देबा प्राय प्रतिवर्ष वृद्धि घटी थाए प्रथम वर्ष आपण माने जेतिकी सार देथिबे द्वितीय वर्ष टिके अधिका दबाकु पड़िबो तृतीय वर्ष ताठु टिके अधिका चतुर्थ वर्ष ताठु टिके अधिका एवं षष्ठ वर्षरु अधिक आमकु अधिका सार देबाकु पड़िथाए प्रथमे कहिबी आमर चासी भाई माने जो माने आंब लगैथिबे प्रथम वर्ष प्रति गछरे आमकु 50 ग्राम यूरिया 50 ग्राम सिंगल सुपर फस्फेट एवं 50 ग्राम पटास सार दबा को पड़ता है मु यूरिया सार हिसाब से कहूँ जो चाषी भाई माने डीएपी दबा को चाहूँ से टिके सारे परिवर्तन करिबे तांकु हिसाब करके डीएपी सार दबा को पड़ो द्वितीय वर्ष जो माने आंब गछ लगेबार द्वितीय वर्ष हो जीवनी से माने प्राय गछ पिछा 100 ग्राम लेखे यूरिया 100 ग्राम सिंगल सुपर फस्फेट एवं 100 ग्राम पटास सार दबा को पड़ो एक सार गुड़िक आपण खत सहित मिश्रित करके देवे तृतीय वर्ष सेपरी आउ टिके सार अधिका करिवे प्रति गछ पिछा आपण 150 ग्राम लेखे प्रति सार यूरिया सिंगल सुपर फस्फेट एवं पटास सार देवे चतुर्थ वर्ष मध्य ताठु टिके अधिका देवे 250 ग्राम लेखे देवे प्रति सारु पंचम वर्ष से 250 ग्राम रखिवे षष्ठ वर्षरु ऊर्ध्वकु आपण प्राय अध केजी लेखे प्रति सारु आपणंकु दबाकु पड़िबो जेतेबेले फळंती हेइ जीवो गछ तापरे आपण प्रति गछ पिछा 1.5 केजी यूरिया 2 केजी सिंगल सुपर फस्फेट एवं 1.5 केजी पटास सार आपणंकु देबाकु पड़िथिबो
ଏହି ସାରକୁ ଆମେ ଗଛରେ ଦୁଇଥରରେ ପ୍ରୟୋଗ କରିବାକୁ ଆମକୁ ପଡ଼ିବ। ଗୋଟିଏ ବର୍ଷା ଆରମ୍ଭ ହେବା ପୂର୍ବରୁ ଜୁନ୍ ମାସ ପ୍ରଥମ ସପ୍ତାହରେ, ଆଉ ଗୋଟିଏ ବର୍ଷା ସରିଗଲା ପରେ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଆମକୁ ଦେବାକୁ ପଡ଼ିବ। ଯେଉଁ ସାର କଥା କହିଲି ସେହି ସାରକୁ ଆମେ ଦୁଇ ଭାଗ କରିଦେବା ଏବଂ ସେହି ସାରକୁ ପାଞ୍ଚ ଟୋକେଇ ଖତ ସହିତ ମିଶାଇକି ଆମ୍ବ ଗଛରେ ପ୍ରୟୋଗ କରିବାକୁ ପଡ଼ିବ। ଏହି ସାର ସହିତ ଯଦି ଆମେ ମିଶ୍ରିତ ଅନୁସାର ମଧ୍ୟ ପ୍ରୟୋଗ କରିବା ପ୍ରତି ଆମ୍ବ ଗଛରେ, ତାହେଲେ ମଧ୍ୟ ଆମେ ସୁଫଳ ପାଇପାରିବା। ଏହି ସାରକୁ ପ୍ରୟୋଗ କରିବାକୁ ହେଲେ ଆମେ ଆମ୍ବ ଗଛର ଚତୁଃପାର୍ଶ୍ୱରେ ପ୍ରାୟ 2 ଫୁଟ ଛାଡ଼ିକି ଗୋଟିଏ ମଳା କରିବାକୁ ପଡ଼ିବ। ଖତ ସହ ସାରକୁ ମିଶାଇ ସେହି ମଳାରେ ଦେଇ ମାଟି ଆମ୍ବ ଗଛ ମୂଳକୁ ଟେକିଦେବାକୁ ପଡ଼ିବ। ତାପରେ ଆମକୁ ଜଳସେଚନ କରିବାକୁ ପଡ଼ିବ। ଆମ୍ବର ଯେତେବେଳେ ବ୍ରୋଞ୍ଜ କଲର୍ର ପତ୍ର ଆସିଥାଏ ବା କଅଁଳିଆ ପତ୍ର ଆସିଥାଏ ଏବଂ ଚଣା ଧରିବା ସମୟରେ ମଧ୍ୟ ଆପଣ ଯଦି ମିଶ୍ରିତ ଅନୁସାରକୁ ତାକୁ ସ୍ପ୍ରେ କରିବେ, ତାହେଲେ ମଧ୍ୟ ଭଲ ଆମ୍ବ ଫଳିଥାଏ ଏବଂ ଆମ୍ବର ଅମଳ ଏବଂ ସାଇଜ୍ ମଧ୍ୟ ବୃଦ୍ଧି ଘଟିଥାଏ। ଏହା ସହିତ ସାର ଦେବା ସହିତ ଗଛର ରକ୍ଷଣାବେକ୍ଷଣ କରିବେ, ଶୁଖିଲା ଡାଳ ଏବଂ ରୋଗିଣା ଡାଳଗୁଡ଼ିକୁ ଭଲ ଭାବରେ କାଟିଦେବେ। ଯଦି ଗଛ ଗହଳିଆ ହୋଇଯାଉଛି ତାହେଲେ ଠିକ୍ ଭାବରେ ସୂର୍ଯ୍ୟାଲୋକ ପଡ଼ିବା ପାଇଁ ଗଛର ଅଧିକା ଡାଳଗୁଡ଼ିକୁ କାଟିଦେବେ ଏବଂ ଗଛର ସେପ୍ ସାଇଜ୍କୁ ଆପଣ ଯଦି ଭଲ ଭାବରେ ମେଣ୍ଟେନ୍ କରିବେ ଏବଂ ଠିକ୍ ଭାବରେ ବର୍ଷକୁ ଯେଉଁ ପରିମାଣରେ ସାର କହିଲି ସେହି ପରିମାଣରେ ଆପଣ ସାର ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ଅଧିକ ଲାଭ ମଧ୍ୟ ପାଇପାରିବେ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ବର୍ଷା ଦିନେ ଗାଈ ଓ ଛେଳିଙ୍କ ଯତ୍ନ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି 2 ପଇସା ରୋଜଗାର କରିବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ତେବେ ତ ମୌସୁମୀ ଆସିଗଲାଣି, ଓଡ଼ିଶାର କେତେକ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି, ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ତେବେ ଯେଉଁ ଚାଷୀମାନେ ଗାଈ ଗୋରୁ ଛେଳି ମେଣ୍ଢା ଇତ୍ୟାଦି ରଖିଛନ୍ତି ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ମିଶିବା ଡକ୍ଟର ଗୀତାଞ୍ଜଳି ଦାସଙ୍କ ସହ ଆଉ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ। ଏବେ ତ ବର୍ଷା ଦିନ ଚାଲିଛି, ଆମେ ସମସ୍ତେ ଜାଣିଛେ ଏକ ସୁସ୍ଥ ତଥା ନିରାମୟ ଜୀବନଯାପନ କରିବା ପାଇଁ ହେଲେ ଆମର ପ୍ରାଣୀ ସମ୍ପଦକୁ ମଧ୍ୟ ଯଦି ଆମେ ଏକ ସୁସ୍ଥ ଏବଂ ସ୍ୱାସ୍ଥ୍ୟକର ପରିବେଶରେ ଆମେ ଲାଳନ ପାଳନ କରିପାରିବା ତାହେଲେ ଆମେ ସେମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ପରିପାଳନ କରୁଥିବା ସେଠାରୁ ଆମେ ବହୁତ ମାତ୍ରାରେ ଲାଭବାନ ହୋଇପାରିବା। ତ ଆମେ ବର୍ଷାର ଆରମ୍ଭରୁ ଆମେ କ'ଣ କରିବା, ଚାଳ ଛପର ଘର ଯଦି ହୋଇଥାଏ ଗୁହାଳଟି, ତାହେଲେ ଆମେ ଅନୁଧ୍ୟାନ କରିବା ଯେପରିକି ଆମର ବର୍ଷା ହେଲେ ଗୁହାଳର ଛପରରୁ ପାଣି ଯେପରି ଚଟାଣ ଘରେ ନ ପଡ଼ୁଥିବ, ଯଦି ପଡ଼ୁଥାଏ ତାହେଲେ ଆମେ ତାକୁ ରିପେୟାର କରିଦେବାର ଅଛି ବା ତାକୁ ଟିକେ ମରାମତି କରିବାର ଆବଶ୍ୟକତା ରହିଛି। ଯଦି ଆପଣ ବେଶୀ ଗୋଟେ ବଡ଼ ଫାର୍ମ କଣ୍ଡିସନରେ ଗୁହାଳରେ ରଖୁଛନ୍ତି ଗାଈମାନଙ୍କୁ ତାହେଲେ ତାଙ୍କର ଯେଉଁ ଚଟାଣ ଟିକେ ସାଧାରଣତଃ ଭାବରେ ନିଗିଡ଼ିଆ କରିବା ଉଚିତ, ଫଳରେ ଯେଉଁ ଗାଈର ମଳମୂତ୍ର ଗଡ଼ିଯାଇ ତାହା ମୂତ୍ର ନଳା ବାଟ ଦେଇ ବାହାରକୁ ବାହାରି ଯାଇଥାଏ ଏବଂ ତାର ଯେଉଁ ଗୋବରକୁ ଆପଣ ନିୟମିତ ଭାବରେ ପରିଷ୍କାର କରିଦେଉଥିଲେ ତାହା ଚଟାଣଟିକୁ ଶୁଖିଲା ରଖିବାରେ ସାହାଯ୍ୟ କରିଥାଏ। ଆପଣ ଯଦି ଗୁହାଳରେ ଫ୍ୟାନ୍ର ବ୍ୟବସ୍ଥା କରିପାରୁଛନ୍ତି ତାହେଲେ ବହୁତ ଭଲ, ଫଳରେ ଆପଣଙ୍କର ମୁକ୍ତ ବାୟୁ ଚଳାଚଳ ଗୁହାଳ ମଧ୍ୟକୁ ଭଲ ଭାବରେ ହୋଇଥିବ। ଆମର ଜଣାପଡ଼ିଛି ଯେ ଆମେ ଯେତେ ପାଣି ସନ୍ତସନ୍ତିଆ ଯେଉଁ ଗୁହାଳ ଚଟାଣରେ ଗାଈ ଗୋରୁମାନଙ୍କୁ ଯଦି ରଖୁଛନ୍ତି ତାହେଲେ ତାହା ନିହାତି ଭାବରେ ବହୁତ ରୋଗର କାରଣ ସୃଷ୍ଟି କରିଥାଏ, ଆଉ ସେଥିପ୍ରତି ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ସେହିପରି ଭାବରେ ଯଦି ଆପଣ ଗୁହାଳର ଚତୁଃପାର୍ଶ୍ୱକୁ ଆପଣ ଲକ୍ଷ୍ୟ କରିବେ, ଯଦି ଛୋଟ ଛୋଟ ଘାସ ବୁଦା ଏମିତି ରହୁଛି ତାହେଲେ ସେଗୁଡ଼ାକୁ ଆପଣ ପରିଷ୍କାର ପରିଚ୍ଛନ୍ନ କରିଦେବା ଉଚିତ, ଫଳରେ ମଶା ମାଛି ଦାଉରୁ ଆପଣଙ୍କର ଗାଈ ଗୋରୁମାନେ ନିହାତି ଭାବରେ ମାନେ ରକ୍ଷା ପାଇପାରିବେ। ତାପରେ ଆମେ ଛେଳି ମେଣ୍ଢାମାନଙ୍କର ପରିପାଳନାଟିକୁ ଧ୍ୟାନ ଦେବା। ଛେଳି ମେଣ୍ଢାମାନଙ୍କର ଯେଉଁ ଘର ରହିଥାଏ ତାହା ସାଧାରଣତଃ 2 ପ୍ରକାର ଘର, ଏକ ପ୍ରକାର ଘର ହେଲା ପ୍ରଥମ ପ୍ରକାରରେ ହେଲା ଆପଣଙ୍କର ସମତଳ ଚଟାଣ ଥିବା ଘର, ସାଧାରଣତଃ ଯେଉଁଠି ସ୍ୱଳ୍ପ ବର୍ଷା ହୋଇଥାଏ ଏହିପରି ଘରମାନ କରାଯାଇଥାଏ। ଭିତର କାନ୍ଥଟିର ହାଇଟ୍ ନିୟର ଆବାଉଟ ମାନେ 8 ଫୁଟ ରହିଥାଏ ଏବଂ ବାହାର କାନ୍ଥର ଉଚ୍ଚତା ଆପଣଙ୍କର 6 ଫୁଟ ଉଚ୍ଚତା ରହିଥାଏ। ଆଉ ଗୋଟେ ପ୍ରକାର ଚଟାଣ କରନ୍ତି, ସାଧାରଣତଃ ଟିକେ ଉଚ୍ଚା କରିଦେଇଥିବେ ଆପଣଙ୍କର ଚଟାଣଟିକୁ ଏବଂ ସେ ଯେଉଁ ଚଟାଣର ଚତୁଃପାର୍ଶ୍ୱଟା ଟିକେ ନିଗାଡ଼ିଆ ରହିଥିବ, ଫଳରେ ଆପଣଙ୍କର ମୂଳମୂତ୍ର ତଳକୁ ଗଡ଼ି ଯାଉଥିବ। ଏସବୁ ବ୍ୟତୀତ ଆଉ ଗୋଟେ ପ୍ରକାର ଘର ରହୁଛି ଭାଡ଼ି ଘର, ଏହା ସବୁଠାରୁ ଉତ୍ତମ ମାନର ଘର, ଏହା ସ୍ୱାସ୍ଥ୍ୟକର ମଧ୍ୟ,
ଭାଡ଼ି ଘରଟି ଆପଣଙ୍କର ସାଧାରଣତଃ ଯେଉଁ 3 ଫୁଟ ହାଇଟ୍ର ଗୋଟେ ଭାଡ଼ି କରାଯାଇଥାଏ। ଏହି ଭାଡ଼ିଟି ଆପଣଙ୍କର ବାଉଁଶ ପଟା ବା କାଠରେ କରାଯାଇପାରିବ ବା ପରସ୍ପର ବାଉଁଶର ମଧ୍ୟରେ ଯେଉଁ ଦୂରତାଟା 1 ସେଣ୍ଟିମିଟର ପଟାମାନଙ୍କର ମୋଟାଇ ବା ଥିକନେସ୍ ଯେଉଁଟା କହୁଛନ୍ତି 2.5 ରୁ 5 ସେଣ୍ଟିମିଟର ଏବଂ ଏହାର ଲମ୍ବ ବା ପ୍ରସ୍ଥ ଯେଉଁଟାକୁ ଆମେ କହିବା ତାହା 5 ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଭାଡ଼ି ଘରଟି ଆପଣ କଲେ ସେଥିରେ ଯେଉଁ ଗ୍ୟାପ୍ ରହିଲା ଆପଣଙ୍କର ପଟା ଆଉ ବାଉଁଶରେ ସେ ଗ୍ୟାପ୍ ବାଟେ ଛେଳି ମେଣ୍ଢାମାନଙ୍କର ମଳମୂତ୍ର ତଳକୁ ପଡ଼ିଯାଇଥାଏ, ଫଳରେ ତାଙ୍କର ଯେଉଁ ଭାଡ଼ି ଚଟାଣ ଉପରେ ଆଉ କୌଣସି ପ୍ରକାର ଲେଣ୍ଡି ବା ମାନେ ମୂତ୍ର ଲାଗିନଥାଏ, ଫଳରେ ସେମାନେ ସବୁବେଳେ ଶୁଖିଲାରେ ରହିଲେ ତାଙ୍କର ଦେହ ଭଲ ରହିଥାଏ। ଏହି ଭାଡ଼ି ଘରରେ ସଫା କରିବାଟା ବହୁତ ସୁବିଧା ହୋଇଥାଏ, ଚାଷୀ ଭାଇ ତା'ର ଯେଉଁ ଭାଡ଼ି ତଳକୁ ଯାଇ ସଫା କରିପାରିବ। ଯଦି ବା ଭାଡ଼ି ଗୁହାଳ ପ୍ରଥମେ ବହୁତ ବ୍ୟୟବହୁଳ ହୋଇଥାଏ କିନ୍ତୁ ପରବର୍ତ୍ତୀ କ୍ରମେ ଆପଣଙ୍କର ଏଠି ମୃତ୍ୟୁ ସଂଖ୍ୟାଟା ବହୁତ କମିଯାଇଥାଏ। ଆମେ ବର୍ଷା ଦିନ ପୂର୍ବରୁ ଯଦି ଟୀକାକରଣ କରିଦେଇପାରିବା PPR ଟୀକା ଛେଳି ମେଣ୍ଢାମାନଙ୍କରେ କରିଦେଇପାରିବା ତାହେଲେ ସେମାନେ ନିହାତି ଭାବରେ ଭଲରେ ସୁସ୍ଥ ହୋଇ ରହିଥାନ୍ତି। ଏହିପରି ଭାବରେ ଆମେ ଯଦି ବିଭିନ୍ନ ପ୍ରକାର ଯେଉଁ ପ୍ରାଣୀ ଆମେ ଲାଳନ ପାଳନ କରୁଛୁ ଗାଈ ଛେଳି ମେଣ୍ଢାମାନଙ୍କର ବାସ ଘରକୁ ଆମେ ଯଦି ଯତ୍ନ ନେବା ତାହେଲେ ଏ ବର୍ଷା ଦିନେ ସେମାନଙ୍କୁ ବିଭିନ୍ନ ପ୍ରକାର ସଂକ୍ରମକ ରୋଗର ଦାଉରୁ ଆମେ ରକ୍ଷା କରିପାରିବା ଏବଂ ଆମର ଯେଉଁ ଉତ୍ପାଦନ ଛେଳି ମେଣ୍ଢାମାନଙ୍କଠାରୁ ହେଉ ବା ଗାଈର କ୍ଷୀର ଉତ୍ପାଦନର ଶକ୍ତି ମଧ୍ୟ ନିଶ୍ଚିତ ଭାବରେ ବହୁତ ବଢ଼ିପାରିଥାଏ ଆଉ ଚାଷୀଟି ଲାଭବାନ ହୋଇଥାଏ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ସବୁଜ ସାର ପାଇଁ ଧଣିଚା ଚାଷର ଆବଶ୍ୟକତା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟର ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣରେ ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି। ଆମେ ଜମିର ଉର୍ବରତା ବଜାୟ ରଖିବା ପାଇଁ କମ୍ପୋଷ୍ଟ ଖତ, ଗୋବର ଖତ ବ୍ୟବହାର କରିଥାଉ। ଏହିପରି ଏକ ଜୈବିକ ଫସଲ ହେଲା ଧଣିଚା ବା ଛଣି। ଏହି ଫସଲକୁ ଜମିରେ ଚାଷ କରିଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଏ। ଆସନ୍ତୁ ଜାଣିବା ଧଣିଚା ଚାଷ ଏବଂ ଏହାର ଉପକାରିତା ବିଷୟରେ। ଆଉ ଗୋଟିଏ ହେକ୍ଟର ମୁଇଁ ଧଣ୍ଡିଚା ଚାଷ କରବାର ଦ୍ୱାରା ମୁଇଁ ଅନେକ ଗୁଡ଼ିଏ କିଛି ଉପକୃତ ହେଉଛେ। ଧଣ୍ଡିଚା ଚାଷ ହେଉଛି ଗୋଟେ କମ୍ପୋଷ୍ଟ, ଗୋଟେ ଖତ, ଆମର ଦେଶୀ ସମ୍ବଲପୁରୀ ଭାଷାରେ କହିଲେ ଗୋଟେ ଖତ ହେ, ଆଉ ସବୁଜ ସାର। ଆମେ ଯେନ୍ ଅନ୍ୟାନ୍ୟ ସାର ଯେନ୍ ବ୍ୟବହାର କରୁଛୁ, ଆମେ ୟୁରିଆ ପଟାସ ଗ୍ରୁମର ଯେନ୍ଟା ବି ଆମେ ବ୍ୟବହାର କରୁଛୁ, ତାହାର ଅପେକ୍ଷା ଯଦି ଧଣ୍ଡିଚା ଚାଷ କର୍ମା ଆଉ ସେଟା ଯଦି କମ୍ପୋଷ୍ଟ ଆକାରରେ ଯଦି ପରିଣତ ହେଲା ତାହେଲେ ଆମେ ଅଧିକା ଲାଭବାନ ହେମା ଆଉ ଆମର ଖର୍ଚ୍ଚାନ୍ତଟା ବି ଆମକୁ କମିଯିବା। ସେଥିର୍ଲାଗି ଆମେ ଧଣ୍ଡିଚା ଚାଷ କର୍ବାର୍ ଲାଗି ଆଗ୍ରହୀ ହେଉ, ଆଉ ଖର୍ଚ୍ଚା ଯଦି କମ୍ଲା, ଗୋଟେ ଚାଷୀକି ଯଦି ଖର୍ଚ୍ଚା କମ୍ଲା ତାହେଲେ ତାର୍ ଲାଗି ଆର୍ ଆଉ ପ୍ଲସ୍ ପଏଣ୍ଟ୍ଟା କାଣା ଅଛି, ତାର୍ ଲାଗି ଆଉ ସୁବିଧା କାଣା ଅଛି। ସେଥିର୍ଲାଗି ଧଣ୍ଡିଚା ଯଦି କର୍ବାର୍ ଦ୍ୱାରା ଦୁଇଟା ମାଟିର ଉର୍ବରତା ବି ବଢ଼ୁଛେ, ପରିବେଶ ବି ଠିକ୍ ରହୁଛେ, ଆଉ ଧାନ ଗଛଟା ବି ଆମେ ଦେଖିଲୁ ଯେ ଏ ଧଣ୍ଡିଚା କର୍ବାର୍ ଦ୍ୱାରା ବହୁତ ଗ୍ରୋଥ୍ ହେଇକିରି ଧାନ ଗଛଟା ହେଉଛି ଆଉ ସବୁଜ ଆକାରରେ ଧାନ ଗଛଟା ହେଉଛି। ସେଥିର୍ଲାଗି ମୁଇଁ ଧନ୍ୟବାଦ ଜଣାଉଛେ ଗୋଟେ ଚାଷୀ ହିସାବରେ ଆମର ଜୁଜୁମୁରା ଏଗ୍ରିକଲଚର ଡିପାର୍ଟମେଣ୍ଟକେ, ଯେ ସେମାନେ ମୋତେ ସହଯୋଗ କରିଥିବାର ଲାଗି ଆଉ ମୋର କ୍ଷେତ୍ରରେ ମୁଇଁ ଗୋଟିଏ ହେକ୍ଟର ଧଣ୍ଡିଚା ଚାଷ କରିଥିବାର ଲାଗି ଆଉ ଉପକୃତ ସେଥି ମୁଇଁ ଯେନ୍ ଉପକୃତଟା ହେଲି ସେଥି ଗୋଟେ ମୋତେ ଶିକ୍ଷା ମିଳିଲା ଯେ ମୁଇଁ ଏ ଧଣ୍ଡିଚା ଚାଷ ପ୍ରତିବର୍ଷ କରିକିରି ମାଟିର ଉର୍ବରତାକେ ଠିକ୍ ଭାବରେ ରଖିପାରମି। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ମୁଇଁ ସାର କମ୍ ବ୍ୟବହାର କର୍ମି, ଯେହେତୁ ମୋର କ୍ଷେତ ଅଟୋମେଟିକ୍ ସାର ହୋଇଯାଉଛି। ଏ ବର୍ଷ ରାଜ୍ୟ ସରକାରଙ୍କର ରାଜ୍ୟ ଯୋଜନା ମାଧ୍ୟମରେ ଆପଣଙ୍କର ସବୁଜ ସାର, ଧଣିଚା ଓ ତା'ର ବିହନ ଉତ୍ପାଦନ ବାବଦରେ ସ୍କିମ୍ ମାଧ୍ୟମରେ ଆମର ଯୁଜୁମରା ବ୍ଲକରେ 75 ହେକ୍ଟର ଦିଆହେଇଥିଲା। ପ୍ରତି ଚାଷୀଙ୍କୁ 25 କେଜି ଲେଖାଏଁ ଆପଣଙ୍କ ଧଣିଚା ମଞ୍ଜି ଦିଆହେଇଥିଲା ଏବଂ ସେଇମାନଙ୍କୁ ଉପଦେଶ ଦିଆହେଇଥିଲା ଯେ ବର୍ଷା ପ୍ରଥମ ବର୍ଷରେ ଜମି ପ୍ରସ୍ତୁତି କରିକିନା ଛୋଟା ବୁଣା ବା ଧାଡ଼ିରେ ଧାଡ଼ିକୁ ଧାଡ଼ି ଆପଣ 20 ରୁ 25 ସେଣ୍ଟିମିଟର ବ୍ୟବଧାନରେ ଲଗେଇବେ। ଲଗେଇ ସାରିଲା ପରେ ବର୍ଷା ପ୍ରଥମ ବର୍ଷା ପାଇସାରିଲା ପରେ ତା'ର 40 ରୁ 42 ଦିନ ହେଲା ପରେ ଆପଣ ତାକୁ ହଳ କି ଲଙ୍ଗଳ ମାଧ୍ୟମରେ କୌଣସି ତାକୁ ମାଟିରେ ମିଶା ପାଇଁ ଉପଦେଶ ଦିଆହେଇଛି। ଏ ଯେଉଁ ପଚାରିଲା ବେଳକୁ କାଳେ ବର୍ଷାର ଯଦି ବର୍ଷାର କାଳେ ହେବନି ସେଥିପାଇଁ ଆମେ ସହିତ ଉପଦେଶ ଦେଉଛୁ,
ବର୍ଷା ସମୟରେ ଆପଣ ଜମିରେ 5-10 cm ପାଣି ବାନ୍ଧି ରଖନ୍ତୁ। ଯଦି ନଥିବ ଜଳସେଚନ ମାଧ୍ୟମରେ ଆପଣଙ୍କର ବାନ୍ଧିକିନା 5-10 cm ପାଣି ରଖିଲେ ଆପଣ 7-8 ଦିନ ଭିତରେ ସେଇଟା ପଚିଯିବ। ପଚିକିନା ସେ ଆପଣଙ୍କର ଜୈବ ଅଙ୍ଗାର ବା ଅର୍ଗାନିକ କାର୍ବନ ମାଟିରେ ହୁଏ। ଏଇ ଅର୍ଗାନିକ କାର୍ବନ ଆମର ମାଟିର ସ୍ୱାସ୍ଥ୍ୟରେ ବଡ଼ କାମ କରେ। ଆଉ ଏଇ ଅର୍ଗାନିକ କାର୍ବନର ବଢ଼ିଲା ଫଳରେ ଯଦି ଆମର ଯେଉଁ ହୁଏ ଆପଣଙ୍କର ଅନ୍ୟ ଯେତେ ଆପଣଙ୍କର ଯେତେ ଅଣୁସାର ବା ଗୁଣସାର ଅଛି ତାକୁ ସେ ଉପଲବ୍ଧ ହୋଇ ମାଟି ତା ଗଛ ଉପଲବ୍ଧ ହୋଇ ଆପଣଙ୍କ ଗଛ ବୃଦ୍ଧି ସାହାଯ୍ୟ କରିଥାଏ। ଆମେ ଧନ୍ୟ ଚାଷକୁ ପ୍ରୋତ୍ସାହନ ଦେବାର ଉଦ୍ଦେଶ୍ୟ ମୂଳ ଉଦ୍ଦେଶ୍ୟ ହେଲା ଆପଣଙ୍କର ସବୁଜ ପଦାର୍ଥ ଆପଣଙ୍କ ମାଟିକୁ ପାଖାପାଖି 180 କ୍ୱିଣ୍ଟାଲ ପ୍ରତି ହେକ୍ଟରକୁ ମିଶେ। ଆଉ ସେଥିରୁ ପାଖାପାଖି ଆପଣଙ୍କର 30 kg ଯବକ୍ଷା ଯାନ ସାର ପ୍ରତି ଏକରରୁ ପାଇଥାଉ, ଯାହାଫଳରେ ଆମର ପରବର୍ତ୍ତୀ ଯେଉଁ ସାର ଦେବା କଥା ସେତେବେଳକୁ ଆମେ କମେଇକିନା ଯବକ୍ଷା ଯାନ ସାରକୁ କମେଇକିନା ଆମେ ସାର ଦେବା ପାଇଁ ଚାଷୀମାନଙ୍କୁ ଉପଦେଶ ଦେଇଥାଉ। ଆଉ ୟା ଫଳରେ ଆପଣଙ୍କର ମୃତ୍ତିକା ସଂରକ୍ଷଣ ହୁଏ ଆଉ ଆପଣ ଜଳଧାରଣ ସବୁ ଶକ୍ତି ବଢ଼ିଥାଏ। ଆପଣଙ୍କ ଏହିସବୁ ଫଳ ଫଳରେ ଆପଣଙ୍କର ମରୁଡ଼ି ସରଣୀ ମଧ୍ୟ ସେହି ପଟିକା ଜମିରେ ମଧ୍ୟ ଉପବୃଦ୍ଧ ହୋଇଥାଏ। ଆଉ ଅସତ ଆମେ ବର୍ତ୍ତମାନ ଯେଉଁ ଦେଇଛୁ ଆପଣଙ୍କର ଯୋଜନା ବ୍ଲକର ଆପଣଙ୍କ ପାଖାପାଖି 20-25 ହେକ୍ଟର ଧନ୍ୟ ଚାଷ କରାହେଇଛି। ଆଉ ଆସନ୍ତା ବର୍ଷ ତା'ର ପ୍ଲସ୍ ଆଉ କିଛି ଚାଷୀଙ୍କୁ ଉପଦେଶ ଦିଆହେଇଛି ସେ ଧଞ୍ଚା ବିହନକୁ ଆପଣ ଯଦି ତାକୁ ନ କରିକିନା ଅମଳ ଇଏ ମାଟିରେ ନ ପଚେଇକିନା ଯଦି ଆପଣ କରିବେ ସେ ଗଛ ବଢ଼େଇବେ ତାକୁ ତା ମଞ୍ଜି ମଧ୍ୟ ଅମଳ କରି ନେକ୍ସଟ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ମଞ୍ଜି ରଖିକି ମଧ୍ୟ ତାକୁ ଉପଯୋଗ କରିପାରିବେ। ତା'ର ଆଉ ଗୋଟେ ଦିଗ ଆମେ ବର୍ତ୍ତମାନ ଯେଉଁ ମାଟିରେ ଯେଉଁ ଅଧିକ ସାର ଦେବା ପାଇଁ ବର୍ତ୍ତମାନ ଯେଉଁ ଲୋକଙ୍କର ଯେଉଁ ଉତ୍ସାହ ସେଇଟା ଆସ୍ତେ ଆସ୍ତେ ଆମେ କହିବୁ କାହିଁକି ଆମର ଅର୍ଗାନିକ ଫାର୍ମିଂ ଏବଂ ଆମେ ସମସ୍ତେ ଆଗଉଛୁ ସେଥିପାଇଁ ଏଇଟା ମଧ୍ୟ ଗୋଟେ ଅର୍ଗାନିକ ଫାର୍ମିଂର ପ୍ରଥମ ପଦକ୍ଷେପ। ଆମେ କିଛି ଲୋକ ଚାଷୀମାନଙ୍କୁ ଉପଦେଶ ଦେବା ଫଳରେ ଆପଣ ଯେଉଁ ଜୈବ ଆମ ଯେଉଁ ସାର ଦେଉଛେ ରାସାୟନିକ ସାର ଦେବା ପାଇଁ ମାଟି ଯେଉଁ ଖରାପ ହେଉଛି ଇଆଡ଼େ ଯଦି ବହୁଳ ଭାବରେ ଆମେ ଯଦି ଚାଷ କରିବା ତାହେଲେ ଆମର ମାଟିର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଉ ନିଶ୍ଚୟ ଏଇଟା କାଲି ସକାଳ ପାଇଁ ଅର୍ଗାନିକ ଫାର୍ମିଂ ଯେଉଁ ଆମର ଜୈବ ଚାଷ ପାଇଁ ଯେଉଁ ଆମେ ପ୍ରୋତ୍ସାହନ ସରକାରଙ୍କ ପ୍ରୋତ୍ସାହନ ଦିଆହେଉଛି ଏଇଟା ମଧ୍ୟ ଆଉ ଗୋଟେ ବଡ଼ ପଦକ୍ଷେପ ନେବ ବୋଲି ଆଶା କରୁଛୁ। ଯେଉଁ ରାଜ୍ୟ ଯୋଜନା ମାଧ୍ୟମରେ ଯେଉଁ ଚାଷୀଙ୍କୁ ପ୍ରୋତ୍ସାହନ ଦିଆହେଉଛି 25 kg ଲେଖେ ଆମେ ଧନୀ ଚାଷ ଦେଉଛୁ, ତା ବାବଦରେ ଆମେ ତାକୁ 300 ଟଙ୍କା ଲେଖେ ପ୍ରତି ହେକ୍ଟରକୁ ପ୍ରୋତ୍ସାହନ ବାବଦରେ ଦେଉଛୁ। ଏବଂ ଆମର ଯେ କୃଷକ ସାଥୀ ଯେଉଁମାନେ ଅଛନ୍ତି ଯେଉଁମାନେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ତାଙ୍କୁ ଯେଉଁ ପ୍ରବଚନ ଦେଉଛନ୍ତି ତାଙ୍କୁ ଲେଖାଏଁ 75 ଟଙ୍କା ଲେଖାଇ ଦେବାର ପ୍ରୋଭିଜନ କରାଯାଇଛି। ସେଥିରେ ଆମକୁ ସେଥିରେ ଆପଣଙ୍କ ସେଇ ଯେଉଁ ଯୋଜନା ମାଧ୍ୟମରେ ଆମ ସମସ୍ତ ଚାଷୀମାନଙ୍କୁ ଉପକୃତ ହେବ ବୋଲି ଆଶା କରୁଛୁ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ସୋର ଗ୍ରାମର ଚାଷୀ ରାକେଶ କୁମାର ଧଳ ସେ ଉନ୍ନତ ପଦ୍ଧତିରେ ନଳିତା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ନଳିତା ଏକ ତନ୍ତୁ ଜାତୀୟ ଫସଲ, ଉତ୍କୃଷ୍ଟମାନର ତନ୍ତୁ ବର୍ତ୍ତମାନର ଆବଶ୍ୟକତା। କପା ଫସଲ ପରେ ନଳିତା ଫସଲରୁ ଆମେ ତନ୍ତୁ ଜାତୀୟ ଫସଲ ପାଇଥାଉ। ଆମର ନଳିତା ଫସଲ ଓଡ଼ିଶାରେ ପ୍ରାୟ 10,000 ହେକ୍ଟର ଜମିରେ ଚାଷ କରାଯାଏ ଏବଂ ଏଥିରୁ ଯେଉଁ ଝୋଟ ମିଳେ ତାହାକୁ ମୁଖ୍ୟତଃ ବିଭିନ୍ନ ଦ୍ରବ୍ୟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। କିନ୍ତୁ କିଛି ବର୍ଷ ଏହାର ବଜାର ଚାହିଦା କମ୍ ଥିବାରୁ ଚାଷୀ ଭାଇମାନେ ବୀତସ୍ପୃହ ହୋଇପଡ଼ିଥିଲେ, କାରଣ ସେମାନେ ଠିକ୍ ପ୍ରାପ୍ୟ ପାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ବଜାର ଚାହିଦା ବଢ଼ିଛି ଏବଂ ଆଗକୁ ମଧ୍ୟ ବଢ଼ିବାର ବହୁତ ସମ୍ଭାବନା ରହିଛି। ତେବେ ଆମର ଓଡ଼ିଶାରେ ଯେଉଁ ପ୍ରାୟ 10,000 ହେକ୍ଟର ଜମିରେ ନଳିତା ଫସଲ ଚାଷ କରାଯାଏ ଏବଂ ସେଥିରୁ ଝୋଟ ଉତ୍ପାଦନ କରାଯାଏ, ତାହାର କିଭଳି ଅଧିକ ଉତ୍ପାଦନ ହୋଇପାରିବ ଏବଂ ଉତ୍ତମ ମାନର ଝୋଟ ତନ୍ତୁ ମିଳିପାରିବ ସେଥିପାଇଁ ଚାଷୀମାନେ ବୈଜ୍ଞାନିକ ପ୍ରଣାଳୀରେ ଝୋଟ ଚାଷ କରିବା ଦରକାର ଏବଂ ନଳିତା ଫସଲରୁ ଆମେ ଅଧିକ ଉତ୍ପାଦନ ଏବଂ ଉତ୍କୃଷ୍ଟମାନର ତନ୍ତି ପାଇବାକୁ ହେଲେ ଆମକୁ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବାକୁ ହେବ ଏବଂ ଏହା ଜମି ପ୍ରସ୍ତୁତିଠାରୁ ଅମଳ ପର୍ଯ୍ୟନ୍ତ ଠିକ୍ ସମୟରେ ଠିକ୍ ଢଙ୍ଗରେ କରିବାକୁ ପଡ଼ିବ। ତେବେ ଝୋଟ ଲଗାଇବାର ଠିକ୍ ସମୟ ହେଲା 15 April ରୁ June 1st ତେବେ ଆମେ ସବୁଠାରୁ ଅଧିକ ଉତ୍କୃଷ୍ଟମାନର ତନ୍ତୁ ପାଇପାରିବା ଯଦି ଆମେ 1 April ରୁ ଆମେ 1 May ମଧ୍ୟରେ ଚାଷ କାର୍ଯ୍ୟ କରିଦେବୁ। ତେବେ ଆପଣ ଜାଣିଥିବେ ଆମ ଯେଉଁ ଓଡ଼ିଶାରେ ନଳିତା ଫସଲ ଚାଷ କରୁଛି, 2 କିସମର ଆମେ ନଳିତା ଚାଷ କରୁଛୁ। ସେଥିରୁ ଗୋଟିଏ ହେଉଛି ପିତା ନଳିତା, ଆଉ ଗୋଟିଏ ହେଉଛି ମଧୁର ନଳିତା। ପିତା ନଳିତା
ଅପେକ୍ଷା ମଧୁର ନଳିତା ଯେଉଁ ଚାଷ କରାଯାଏ ତାହା ବର୍ତ୍ତମାନ ଧୀରେ ଧୀରେ ଅଧିକ ପରିମାଣରେ ଚାଷ କରାଯାଉଛି। ପିତା ନଳିତାର ଗୋଟିଏ ଭଲ ଗୁଣ ହେଲା ସେଥିରୁ ଧଳା ଝୋଟ ମିଳିଥାଏ ଏବଂ ଏହା ମଧ୍ୟମ କିସମ ଜମି ଏବଂ ଖାଲ ଜମିରେ ଚାଷ କରାଯାଇପାରେ, ଏହା ଠିଆ ପାଣି ସହିପାରେ। କିନ୍ତୁ ମଧୁର ନଳିତା ଏଇଟା ଠିଆ ପାଣି ସହିପାରେ ନାହିଁ, ତେଣୁ ଏହା ଢିପ ଜମିରେ ଏବଂ ମଧ୍ୟମ କିସମ ଜମିରେ ଚାଷ କରିବା ଦରକାର। ନଳିତା ମଞ୍ଜି ବୁଣିବା ପାଇଁ ହେଲେ ଆମକୁ ଭଲ କିସମ ଚୟନ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ ପିତା ନଳିତା ବା ଯେଉଁଟା ଆମର ଗୁଲି ନଳିତା କହନ୍ତି, ସେ ତାହାର ଅନେକ କିସମ ବର୍ତ୍ତମାନ ମିଳୁଛି, ଯେପରିକି ଆପଣଙ୍କର ସବୁଜ ସୁନା, ଶ୍ୟାମଳୀ, ସୋନାଲି, ଏଗୁଡ଼ା ବଳଦେବ, ଜୟଦେବ, ଏଗୁଡ଼ା ହେଉଛି ଆପଣଙ୍କର ପିତା ନଳିତା କିସମ। ସେହିଭଳି ମଧୁର ନଳିତା କିସମ ମଧ୍ୟରେ ରହିଛି ଚୈତାଳି ତୋଷା, ବୈଶାଖୀ ତୋଷା, ବାସୁଦେବ, ନବୀନ ବା 524 JRO 524 କିସମ ବ୍ୟାପକ ଭାବରେ ଆମ ଓଡ଼ିଶାରେ ଚାଷ କରାଯାଉଛି। ବର୍ତ୍ତମାନ JRO 204 ବା ସୁରିନ ନାମକ ଏକ କିସମ ବାହାରିଛି, ଯେଉଁଟାର ମଧ୍ୟ ବହୁତ ଉପାଦେୟତା ରହିଛି ଏବଂ ଉତ୍କୃଷ୍ଟ ମାନର ତୋଷା ବା ଆମର ତୋଷା ଝୋଟ ଯେଉଁଟା କହୁଛନ୍ତି ସେଇଟା ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ବଜାର ଚାହିଦା ମଧ୍ୟ ରହିଛି। ଏହା ଛଡ଼ା ତରୁଣ ଏକ କିସମ ତାହା ମଧ୍ୟ ବଜାରରେ ଉପଲବ୍ଧ, ତାହାକୁ ମଧ୍ୟ ଚାଷୀ ଭାଇମାନେ ଚାଷ କରିବା ଦରକାର। ତେବେ ଆପଣମାନେ ଯେତେବେଳେ ନଳିତା ମଞ୍ଜି ବୁଣିବେ ତାହାକୁ ଭଲ ଭାବରେ ବିଶୋଧନ କରିବା ଦରକାର। ତେବେ ନିଶ୍ଚିତ ଭାବରେ 1 କିଲୋଗ୍ରାମ ବିହନକୁ 2 ଗ୍ରାମ ବାଭିଷ୍ଟିନ କିମ୍ବା ଭିଟାଭାକ୍ସ ପାୱାରରେ ଭଲ ଭାବରେ ତାକୁ ଗୋଳାଇ ବିଶୋଧନ କରିବା ଦରକାର। ବିଶୋଧନ କଲେ ପରବର୍ତ୍ତୀ ଅବସ୍ଥାରେ ସଢ଼ା ରୋଗ ହେବାର ସମ୍ଭାବନା ପ୍ରାୟ ରହିବ ନାହିଁ। ତର ବା ନଳିତା ଫସଲର ଯେଉଁ ମଞ୍ଜିଟି ବହୁତ ଛୋଟ, ତେଣୁ ଜମି ପ୍ରସ୍ତୁତି ଆମେ ଭଲ ଭାବରେ କରିବା ଦରକାର। ଜମିକୁ ଭଲ ଭାବରେ 2-3 ଓଡ଼ ଚାଷ କରିବା ଦରକାର ଏବଂ ସବୁ ଘାସ ଫାସ ଅନାବନା ଯାହା ଅଛି ତାକୁ ବଛାବଛି କରିଦେବା ଦରକାର। ବଛାବଛି କରିସାରିଲା ପରେ ତାକୁ ଗୋଟେ ଜାଗାରେ ରଖି ତାକୁ ପୋତିଦେବା ଦରକାର କିମ୍ବା ଗୋଟେ ଜାଗାରେ ଖତ କରିଦେବା ଦରକାର। ତାପରେ ଯାହାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ସେଥିରୁ ଆମର ଅନାବନା ଘାସ ହେବାର ସମ୍ଭାବନା ବହୁତ କମ୍ ରହିବ। ତେବେ ଆମେ ମଧ୍ୟ ରାସାୟନିକ ଉପାୟରେ ସେ ତାକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ନଳିତା ଚାଷ କରିବା 2-3 ଓଡ଼ ଚାଷ କରିସାରିଲା ପରେ ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି ଭଲ ଭାବରେ ସଢ଼ିଯାଇଥିବା ସଢ଼ା ଗୋବର ଖତ 5 ଟନ୍ ବ୍ୟବହାର କରିବା। ଏଇଭଳି ଭାବରେ ଯଦି ଆମେ କରିବା ତେବେ ଜମି ପ୍ରସ୍ତୁତି ଠିକ୍ ହେଲା ବୋଲି ଆମେ ଜାଣିବା। ତେବେ ଯଦି ନଳିତାକୁ ଆପଣମାନେ ଛଟା ବୁଣା କରିପାରିବେ, ଧାଡ଼ି ବୁଣା କରିବେ ଏବଂ ଏହାକୁ ମଧ୍ୟ ଆପଣ ଯେଉଁ ମଞ୍ଜି ବୁଣା ଯନ୍ତ୍ର ବଜାରରେ ଉପଲବ୍ଧ ହେଉଛି ତାହାକୁ ମଧ୍ୟ ବ୍ୟବହାର କଲେ ବହୁତ ଲାଭଦାୟକ। ଯଦି ଆପଣମାନେ ମଧୁର ନଳିତା ଚାଷ କରୁଛନ୍ତି ତାହେଲେ ଗଛକୁ ଗଛ ଆପଣଙ୍କର 5-7 ସେଣ୍ଟିମିଟର ରଖିବେ, ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ରଖିବେ। ଯଦି ପିତା ନଳିତା ଚାଷ କରୁଛନ୍ତି ଗଛକୁ ଗଛ 5-7 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ରଖିବେ। ତେବେ ଯଦି ଆପଣ ମଧୁର ନଳିତା ଚାଷ କରୁଥାନ୍ତି ତେବେ ଆପଣଙ୍କର ଛଟାବୁଣା କରନ୍ତି ତାହେଲେ ଆପଣଙ୍କୁ 5-6 କିଲୋଗ୍ରାମ ବିହନ ଦରକାର ହେବ। ଯଦି ଧାଡ଼ି ବୁଣା କରନ୍ତି 4-5 କିଲୋଗ୍ରାମ ବିହନ। ଯଦି ଆପଣ ମଞଡ଼ ବୁଣା ଯନ୍ତ୍ର ବ୍ୟବହାର କରିବେ ଆପଣଙ୍କର 3.5-4 କିଲୋଗ୍ରାମ ମଞ୍ଜିରେ ଆପଣଙ୍କର ଗୋଟେ ହେକ୍ଟର ପରିମିତ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ। ତେବେ ଯେତେବେଳେ ଆପଣ ଝୋଟ ବା ନଳିତା ମଞ୍ଜି ବୁଣିବେ ତାକୁ ନିଶ୍ଚିତ ଭାବରେ ବର୍ତ୍ତମାନ ବଜାରରେ ଉପଲବ୍ଧ ଧାଡ଼ି ବୁଣା ଯନ୍ତ୍ର ବ୍ୟବହାର କଲେ ପରବର୍ତ୍ତୀ ଅବସ୍ଥାରେ ଘାସ ବଛାବଛି ସହଜ ହେବ। ଯେଉଁଟା ଆମେ ରେକ୍ ୱାର୍ଡ଼ ସାହାଯ୍ୟରେ ଘାସ ବଛୁଛେ ତାହାକୁ ଆମେ ଯାନ୍ତ୍ରିକ ଉପାୟରେ ଘାସ ନିୟନ୍ତ୍ରଣ କରିପାରିବା ଏବଂ ବଛାବଛି ଏବଂ ଯଦି ଗହଳିଆ ହୋଇଥାଏ ତାହାକୁ ପତଳା କରିବାକୁ ମଧ୍ୟ ସହଜ ହୋଇପାରିବ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ କମ୍ ପଇସାରେ ଯଦି ଆପଣ ଚାଷ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଧାଡ଼ି ବୁଣା ଯନ୍ତ୍ର ବ୍ୟବହାର କରନ୍ତୁ ଏବଂ ଧାଡ଼ି ବୁଣା ଯନ୍ତ୍ର ବ୍ୟବହାର କଲେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ବଛାବଛି ଏବଂ ଗଛ ସଂଖ୍ୟା ରହିବା ଠିକ୍ ହେବ ଏବଂ ରୋଗପୋକ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ ହୋଇପାରିବ। ତେବେ ବର୍ତ୍ତମାନ ଯେଉଁ ନଳିତା ଚାଷ କରୁଛନ୍ତି ସେ ନଳିତା ଚାଷରେ ଆପଣ ସଠିକ୍ ପରିମାଣରେ ସାର ପ୍ରୟୋଗ କରିବା ଉଚିତ। ଆପଣ ତ ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି ଭଲ ଭାବରେ ସଢ଼ିଥିବା 5 ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କରିଛନ୍ତି, ସେଥିରୁ ଆପଣ ପ୍ରାୟ ସମସ୍ତ ପ୍ରକାର ଅଣୁସାର ପାଇବା ସହିତ କିଛି ପରିମାଣରେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ୍ ପାଇଥିବେ। ତେବେ ଯଦି ଆପଣ ମଧୁର ନଳିତା ଚାଷ କରୁଛନ୍ତି ହେକ୍ଟର ପ୍ରତି 40 କିଲୋଗ୍ରାମ ଯବକ୍ଷାରଜାନ, 25 କିଲୋଗ୍ରାମ ଫସ୍ଫରସ୍, 25 କିଲୋଗ୍ରାମ ପଟାସ୍ ସାରର ଆବଶ୍ୟକତା ରହିଛି।
यदि पीतानलिता चाष करुछंती ताहले 60 किलोग्राम जबखारजान 25 किलोग्राम फसफरस 25 किलोग्राम पोटास सारर आवश्यकता रहिछि तेबे उभय मधुर नलिता हो किंबा पीतानलिता हो जतेबेले मंजी बुणिबे सही समय रे मूल सार हिसाब रे समस्त फसफरस और पोटास सार को प्रयोग कर देबे किंतु जबखारजान सार को भाग भाग करी प्रयोग कले नलिता फसल रु उत्कृष्ट मान तंतु सहित अधिक परिमाण रे तंतु उत्पादन होइथाय तेणु मधुर नलिता रे जतेबेले चाष करुछंती मूल सार हिसाब रे केबे भी जबखारजान सार प्रयोग करिवेनी पीता नलिता रे मध्य मूल सार हिसाब रे जबखारजान प्रयोग करिवार आवश्यकता नाही तेबे लगेबार बुणीबार 20 रु 21 दिन भितरे सही प्रथम जतेबेले आपनकर कोडा खोसा होउची घास बछा होउची ता परे परे शतकडा 50 भाग जबखारजान सार प्रयोग कर देबे तापरे आउ 2 सप्ताह परे 10 किलोग्राम जबखारजान प्रयोग करिवे 50 दिन थरे 60 दिन थरे 2% बा शतकडा 2 भाग यूरिया द्रवण सिंचन कले या पत्र रे शोषित होई गछ को हृष्टपुष्ट एवं बलिष्ठ करिथाय आपनको समस्या किबा मतामत को हम निशुल्क फोन रे निश्चय पचारंतु समय अपराह्न 4:00 रु 5:00 आ नंबर हला 1800 4192 155 समय इशारा देलानी कार्यक्रम को एठी रखुछु काली आउ किछि नुवा तथ्य नै करि आसिबु देखिबा को जमारो भुलिबेनी ठीक एही समय रे विदाय दियंतु नमस्कार।